ପ୍ଲାଜମା ଝିଲ୍ଲି ଓ ଏହାର କାର୍ଯ୍ୟ। ମଧୁର ଜଳ ଏକକୋଷୀ ପ୍ରାଣୀ ଓ ସମସ୍ତ ଉଦ୍ଭିଦଗୁଡ଼ିକର କୋଷିକା ଅସ୍ମୋସିସ୍ ଦ୍ୱାରା ଜଳ ସଂଗ୍ରହ କରିଥାନ୍ତି। ଉଦ୍ଭିଦ ମୂଳର ଜଳ ଶୋଷଣ ମଧ୍ୟ ପରାସରଣର ଉଦାହରଣ। ତେଣୁ କୋଷ ଜୀବିତ ରହିବା ପାଇଁ ଗ୍ୟାସର ବିନିମୟରେ ବିସାରଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଏହି ପ୍ରକ୍ରିୟା ଦ୍ୱାରା କୋଷିକାଗୁଡ଼ିକ ମଧ୍ୟ ପୋଷଣ ଗ୍ରହଣ କରିଥାନ୍ତି। ଏଟିପି ଶକ୍ତି ବ୍ୟବହାର କରି ବିଭିନ୍ନ ଅଣୁଗୁଡ଼ିକ ମଧ୍ୟ କୋଷ ଝିଲ୍ଲି ଦେଇ କୋଷ ମଧ୍ୟକୁ ଓ ବାହ୍ୟକୁ ଯାତାୟାତ କରିଥାନ୍ତି। କୋଷ ଝିଲ୍ଲିଗୁଡ଼ିକ ନମନୀୟ ଓ ଏଗୁଡ଼ିକ ଜୈବ ଅଣୁ ଲିପିଡ୍ ଓ ପ୍ରୋଟିନ୍ ଦ୍ୱାରା ଗଠିତ। କୋଷ ଝିଲ୍ଲିଗୁଡ଼ିକର ନମନୀୟତା ସେଗୁଡ଼ିକୁ ବାହ୍ୟ ମାଧ୍ୟମରୁ ପୋଷଣ ଓ ଅନ୍ୟ ପଦାର୍ଥ ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ଏହି ପ୍ରକ୍ରିୟାକୁ ଏଣ୍ଡୋସାଇଟୋସିସ୍ କୁହାଯାଏ। ଏମିବା ଏହି ପ୍ରଣାଳୀରେ ନିଜର ପୋଷଣ ଗ୍ରହଣ କରିଥାଏ।